ଗୁପଚୁପ୍। ହଁ, ଗୁପଚୁପ୍ ଆଜ୍ଞା। ମୁହଁରୁ ପାଣି ଆସିଲା ନା? ଆଜ୍ଞା ହଁ, ଆଜି ଆମେ ବନେଇବା ଗୁପଚୁପ୍। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ବନେଇବା ଗୁପଚୁପ୍, ଆମ ସମସ୍ତଙ୍କର ଫେଭରେଟ୍। ଗୁପଚୁପ୍ ବନେଇବା ଲାଗି ପ୍ରଥମେ ଆମେ ବନେଇବା ଆଳୁ ମସଲା। ସିଝା ଆଳୁରେ ଟିକେ କଞ୍ଚା ଲଙ୍କା, ପିଆଜ, ଭଜା ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ଲୁଣକୁ ଭଲସେ ପକେଇକି ଚକୁଡ଼ି ଦେବା। ଆଉ ଏଥିରେ ଅଧିକ କିଛି ପକେଇବାନି। ଯେତେ ସିମ୍ପଲ୍ ରହିବ, ସେତେ ଭଲ ଟେଷ୍ଟ ଆସିବ। ଉପରେ ଟିକେ ଧନିଆ ପତ୍ର ପକେଇଦେବା। ତାପରେ ବନେଇବା ପାଣି। ପାଣି ଲାଗି ତେନ୍ତୁଲିକି ଭିଜେଇକି ନେଇଯାଇଥିଲି। ସେଥିରେ ଟିକେ ପକେଇଲି ଭଜା ଲଙ୍କା ଜିରାର ଗୁଣ୍ଡ, ଚାଟ୍ ମସଲା, ଜଲଜିରା ପାଉଡ଼ର, ପାନିପୁରି ମସଲା ଆଉ ଟିକେ ପକେଇଲି ଲୁଣ, କଳା ଲୁଣ। ଉପରେ ଆଉ ଟିକେ ପାଣି ପକେଇକି ପୁଦିନା ଆଉ ଧନିଆ ପତ୍ର ପକେଇଲି ଆଉ ଟିକେ ପକେଇଲି କଞ୍ଚା ଲଙ୍କା। କାହିଁକି ନା ଗୁପଚୁପ୍ ଖାଇବି, ଯଦି ରାଗ ନ ହେବ, ମୋତେ ତ ଜମାରୁ ଭଲ ଲାଗେନି। ଗୁପଚୁପ୍ ଖାଇବି ମାନେ ଟିକେ ଖଟା ଖଟା ଲାଗୁଥିବ, ଟିକେ ରାଗ ରାଗ ଲାଗୁଥିବ ଆଉ କଡ଼ମଡ଼ କଡ଼ମଡ଼ ହେଉଥିବ ନା, ତାର ମଜା ତ ଆଉ କିଛି। ଜଲ୍ଦି ଜଲ୍ଦି ପୁରୀ ଛାଣିଦେଲି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏବେ ଗୋଟେ ବଡ଼ ଗୁପଚୁପରେ ମସଲା ଭରିକି, ପାଣି ଭରିକି ଗୋଟାକ ପାଟିରେ ପୁରେଇବେ। ଆଜ୍ଞା ହଁ, ଗୁପଚୁପଟା ଯାଇକି ପାଟି ଭିତରେ ଫାଟିବା ଦରକାର। ବହୁତ ହି ଟେଷ୍ଟି ହେଇଥିଲା। ସାଙ୍ଗମାନେ, ନିହାତି ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି। ଖାଇବେ ମାନେ ନା ଆପଣ ମନରୁ ଆଉ ଛାଡ଼ିବ ହିଁ ନାହିଁ। ଜଲ୍ଦି ବନାନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ଟେଷ୍ଟି।